सूर्यादि नवग्रह देवताभ्यो नम इंद्रादि दश दिगपाल देवताभ्यो नम कर्म प्रधान देवता भगवान सत्य नारायणाय नमो नमः ओम सुमक सैकदंतश्च कपिलो भज करुणक नमोदनश्च विपटो विघ्ननाशो अनि जपते ज्ञानपि ओम विद्यारम्भे विवाहेत प्रवेशे निर्गमयुते वक्रतुण्ड महाकाय ଆମ ଗୁନୁଟା ଗୋଟିଏ ସମସ୍ତେ ଆଶୀର୍ବାଦ କର ସାଙ୍ଗମାନେ ଦେହ ଟିକେ ଭଲ ହେଇଯାଉ ଓମ ବରୁଣାୟ ନମଃ ବରୁଣଂ ଆବାହୟାମି ବରୁଣ ମତ୍ରାଃ ଗଚ୍ଛ ଆଦିତ୍ୟାଦି ନବଗ୍ରହ ଦେବତା ଭ୍ୟୋ ନମଃ ଜଳ କ୍ରୀଡ଼ା କରୁଥାନ୍ତି ମନ ଆନନ୍ଦରେ ଜୟ କୃଷ୍ଣ ଦିନ ବନ୍ଧୁ ନବ ଜଳ ଧର ପତ୍ରାହି ବନ୍ଦନ ନାଥ କରୁଣା ସାଗର ପତ୍ର ମଧ୍ୟ ତୁଳସୀ ଯେ ଫଳ ମଧ୍ୟ ଦାନ ଶ୍ରୀ ମଧ୍ୟ ରାଧିକା ପୁରୁଷ ଭଗବାନ କୃଷ୍ଣାୟ ବାସୁଦେବାୟ ଚନ୍ଦନ ବନ୍ଦତେ ନିତ୍ୟମ ପବିତ୍ର ପାପନାଶନ ଆପଦାହରତି ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା ଶ୍ରୀଷ୍ଟତେ ଲକ୍ଷ୍ମୀ ସବତ୍ୟାଂ ବହୁରାତ୍ରେ ପରୁଷେ ନକ୍ଷତ୍ରାଣି ରୂପମୈଷ୍ୟନ୍ନ ବ୍ୟାପିଷାଣ ମିଷାଣ ओम कृष्णाय वासुदेवाय हरये परमात्मने प्रणतक्लेशनाशाय गोविन्दाय नमो नमः जलो पद्म पुष्पे लोभाग्रस्त सहजादि होई जल उठाई नासारे आक्रमण करई ନାଶା ମାର୍ଗ ଦେଇ ପ୍ରଭୁ ଗର୍ଭରେ ରହିଲେ ଦେବକୁଟ ମାୟା କେହି ଜାଣି ନ ପାରିଲେ ସ୍ନାନ ସାରି ରାଜକନ୍ୟା ଗୃହକୁ ଫେରିଲା ସେହି ଦିନ ଠାରୁ ତାର ଗର୍ଭବାସ ହେଲା ଏକ ଦୁଇ ଦିନ ଯାଇ ହେଲା ଚାରି ମାସ ପାଞ୍ଚ ମାସ ଗର୍ଭ ଯେଉଁ ହୋଇଲା ପ୍ରକାଶ ବ୍ୟାଧି ବୋଲି ରାଜା କବି ରାଜ ରଖାଇଲେ ଗର୍ଭବାସ କଥା ବୈଦ୍ୟ ପ୍ରକାଶ କରିଲେ ରାଜା ବୋଲେ ମନ୍ତ୍ରୀ ବର ଶୁଣ ମୋର ଗୀର କୁଳ କଳଙ୍କିନୀ କଲ୍ୟାଣ କନ୍ୟା ସରିଲା ସେ ସମୟ ରଙ୍ଗଦାସ କାରାଗାରେ ଯାଇ ଅନେକ ପ୍ରକାର ସ୍ୱାଦ ସମର୍ପିଲା ନାହିଁ ଦଶ ମାସ ଦଶ ଦିନ ହୋଇଲାଣି କଷ୍ଟ ଘନ ଘନ ସୂର୍ଯ୍ୟ ଉଦୟ ନଦୀ ହାତି
Jangan lupa, jangan lupa, jangan lupa, jangan lupa.